ବହୁ ବିଳମ୍ବରେ 2 ବର୍ଷ ପରେ ରାଜ୍ୟ ସରକାର OBC ସର୍ଭେ କରିବାକୁ ପଛୁଆ ବର୍ଗଙ୍କ ସର୍ଭେ କରିବାକୁ ଯାଉଛନ୍ତି ବୋଲି ଗୋଟିଏ ଗଣମାଧ୍ୟମରେ ବିଜ୍ଞାପନ ପ୍ରକାଶ ପାଇଲା ଏବଂ ସେ ବିଜ୍ଞାପନରେ ଯାହା ସବୁ ପ୍ରକାଶ ପାଇଛି ଯଦି ଗଣନା ସେହିଭଳି ଭାବରେ ପ୍ରକୃତରେ ହୁଏ ଇଏ କାଳିଆ ଯୋଜନା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଭଳି ହେବ। OBC ଜନଗଣନା ଗୋଟିଏ ଯୋଜନା ନୁହେଁ, ରାଜ୍ୟର 2.5 କୋଟି ଲୋକ 54% ଲୋକଙ୍କର ଗୋଟା ଆନୁପାତିକ ପ୍ରତିଶତ ନିର୍ଦ୍ଧାରଣ ହେବ, ସମସ୍ତ ଯୋଜନା ଲାଭ ମିଳିବ ତାଙ୍କୁ ସେଇ ଆଧାରରେ, ଅନୁପାତ ଆଧାରରେ, ପ୍ରତିଶତ ଆଧାରରେ। ରାଜ୍ୟ ସରକାର ତାକୁ କହିଛନ୍ତି ଯେ ସେଣ୍ଟର ଖୋଲା ହେବ, ଯେଉଁମାନେ ନିଜକୁ ପଛୁଆ ବର୍ଗ ବୋଲି ଭାବୁଛନ୍ତି ସେମାନେ ଆପ୍ଲାଏ କରିବେ, ଜନସେବା କେନ୍ଦ୍ରରୁ ଫର୍ମ ଆଣିବେ, ଡକ୍ୟୁମେଣ୍ଟ ସପୋର୍ଟିଂ ଡକ୍ୟୁମେଣ୍ଟ ଦେବେ, ନେଇକରି ସେଣ୍ଟର ମାନଙ୍କରେ ଦାଖଲ କରିବେ, ଆଉ ଅନଲାଇନ୍ରେ ବି ଦାଖଲ କରିପାରିବେ। ମୋର କହିବା କଥା କାହିଁକି ରାଜ୍ୟ ସରକାରଙ୍କ ପାଖରେ ମ୍ୟାନ୍ ପାୱାର ନାହିଁ, ମେସିନାରୀ ନାହିଁ, ନା କ'ଣ ପାଇଁ ଏଇ ସେଣ୍ଟର କଥା ଆସିଲା? ତାଙ୍କର ଯେଉଁ ଘୋଷଣା କରିଛନ୍ତି ଏତିକି ଜଣ ସୁପରଭାଇଜର, ତାଙ୍କ ଉପରେ ଆଉ ଏତିକି ସୁପରଭାଇଜର, ସିନିୟର ସୁପରଭାଇଜର, ADM ଲେବୁଲ ପର୍ଯ୍ୟନ୍ତ, କିନ୍ତୁ ଘରେ ଘରେ ସର୍ଭେ କରିବା ପାଇଁ ଯେଉଁ ଡୋର ଟୁ ଡୋର ସର୍ଭେ, ଅସୁବିଧା କେଉଁଠି? ଅନଲାଇନ୍ କ'ଣ ଆପ୍ଲାଏ କରିବ? କେତେଟା ଘର, ଗୋଟେ ଗାଁରେ କେତେଟା ଘର, ଗୋଟେ ୱାର୍ଡ଼ରେ କେତେଟା ଘର? ତାହେଲେ ଫଳରେ କ'ଣ ହେବ, କାଳିଆ ଯୋଜନାରେ ନେଳିଆ ନାଲିଆ ହଳଦିଆ ଫର୍ମ ଦେଲ, ଆଜି ପର୍ଯ୍ୟନ୍ତ 50% ଲୋକ ଚାଷୀ କି ନୂଆ ସାର୍ଟିଫିକେଟ୍ ପାଇପାରିଲେନି। ଯେତେ ଯୋଜନା ରାଜ୍ୟ, ରେସନ କାର୍ଡ ବି ସେୟା, ଆବାସ ଯୋଜନା ବି ସେୟା, ତେଣୁ ଏଇଟା ଗୋଟେ ଯୋଜନା ନୁହେଁ, ପଛୁଆ ବର୍ଗଙ୍କର ଯେଉଁ ସଂଖ୍ୟା ନିରୂପଣ, ତେଣୁ ଦୟାକରି ପ୍ରହସନ କରନ୍ତୁ।